ଓଡ଼ିଆରେ କିଛି କଥାବାର୍ତ୍ତା ହେବା ଏଇ ଟ୍ରେଡ଼ିଂ ଉପରେ ନେଇକି। ସମସ୍ତେ ଭାବୁଛନ୍ତି ଟ୍ରେଡ଼ିଂଟା ବହୁତ ଡିଫିକଲ୍ଟ ଅଛି, ଲସ୍ କରୁଛି ପଇସା, କିନ୍ତୁ ତା'ର ପ୍ରପର୍ ୱେ ଅଛି। ଆପଣଙ୍କୁ ସେଇଟା କରିବାକୁ ପଡ଼ିବ ଯାହାଦ୍ୱାରା କି ଆପଣ ପ୍ରଫିଟେବୁଲ୍ ହେଇପାରିବେ। ସୋ ପ୍ରଥମେ ଦେଖିନିଅନ୍ତୁ ଆଜିକା ଯେଉଁ ଥିଲା ସପୋର୍ଟ ରେଜିଷ୍ଟାନ୍ସ ବହୁତ ଅଛି, କିନ୍ତୁ ମାର୍କେଟ ପୁରା ନିଫ୍ଟି ଫିଫ୍ଟି ବହୁତ ଠିକ୍ ସେ ପାରାମିଟରରେ ଯାଇଛି। ପ୍ରଥମେ ଦେଖନ୍ତୁ, ପ୍ରଥମ କ୍ୟାଣ୍ଡେଲ୍ ଷ୍ଟିକ୍ ହେଲ୍ଦି ଥିଲା, ଦେନ୍ ସେକେଣ୍ଡ କ୍ୟାଣ୍ଡେଲ୍ 15 ମିନିଟ୍ରେ ଯେଉଁ କ୍ଲୋଜ୍ ଦେଇଛି ଫାର୍ଷ୍ଟ କ୍ୟାଣ୍ଡେଲ୍ ଷ୍ଟିକ୍ରୁ, ତ ମାର୍କେଟ ପୁରା ଜବରଦସ୍ତ ଥିଲା। ଏଇଠି ମଝିରେ ଗୋଟେ ସପୋର୍ଟ ଥିଲା, ସେଇଟାକୁ ବି ବ୍ରେକ୍ କରିଛି, ତ ମାର୍କେଟ ପୁରା ତଳକୁ 17,425 ପର୍ଯ୍ୟନ୍ତ ଆସିଛି। ଏଇଠୁ ପୁଣି ସେ ରିଭର୍ସ କରିପାରେ, ରିଭର୍ସ କରିକି ଟସ୍ ବି କରିପାରେ 17,354 ପର୍ଯ୍ୟନ୍ତ। ତ ଏଇଠି ମାର୍କେଟ ବର୍ତ୍ତମାନ ଥୋଡ଼ା ସା ରିଭର୍ସ ନେଉଛି, ପୁଣି ଏଇଠୁ 17,451 କିମ୍ବା 17,457ରୁ ରିଭର୍ସ କରିକି ଟଚ୍ କରିପାରେ 17,354। ଏଇ ତ ଥିଲା ଜଷ୍ଟ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ। କିନ୍ତୁ ପ୍ରଥମେ ଆପଣ ଟ୍ରେଡ଼ିଂ କେମିତି କରିବେ ସେଇଟାକୁ ନେକ୍ସଟ ଭିଡ଼ିଓରେ ବା ଅଲଗା କିଛି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ରେ ବତେଇବି ଯେ ଟ୍ରେଡ଼ିଂ କେମିତି କରିପାରିବେ।